ଗୋଟିଏ ସୁନ୍ଦର ପୋଖରୀରେ ବିବେକ ନାମକ ଏକ ବୁଦ୍ଧିମାନ ବଗ ଏବଂ ସରଳ ନାମକ ଏକ ଖୁସି ମାଛ ବନ୍ଧୁ ଥିଲେ। ସେମାନେ ପ୍ରତିଦିନ ପୋଖରୀର ନୀଳ ଜଳରେ ଏକାଠି ଖେଳୁଥିଲେ। ଦିନେ ଗ୍ରୀଷ୍ମ ଋତୁ ଆସିଲା ଏବଂ ପୋଖରୀର ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଲା। ବିବେକ ଚିନ୍ତିତ ଥିଲା, କାରଣ ସେ ଜାଣିଥିଲା ଯେ ଏହା ସେମାନଙ୍କ ପାଇଁ ବିପଦ ଆଣିପାରେ। ବିବେକ ସରଳକୁ କହିଲା, "ପ୍ରିୟ ବନ୍ଧୁ ସରଳ, ଏହି ପୋଖରୀ ଶୁଖିଯାଉଛି। ଆମକୁ ଏକ ବଡ଼ ଏବଂ ନିରାପଦ ନଦୀକୁ ଯିବାକୁ ପଡ଼ିବ।" କିନ୍ତୁ ସରଳ ଖୁସିରେ ଉତ୍ତର ଦେଲା, "ମୁଁ ଏହି ପୋଖରୀକୁ ଭଲ ପାଏ। ଏହା ମୋ ଘର। ମୁଁ ଏହାକୁ ଛାଡ଼ି ଯିବାକୁ ଚାହେଁ ନାହିଁ।" ସେ ନିଜର ଆରାମଦାୟକ ସ୍ଥାନ ଛାଡ଼ିବାକୁ ଅନିଚ୍ଛୁକ ଥିଲା। ବିବେକ ଧୈର୍ଯ୍ୟର ସହିତ ବୁଝାଇଲା, "ବନ୍ଧୁ, ବିପଦ ଆସିବା ପୂର୍ବରୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଆମେ ଏବେ ନ ଯିବା, ତେବେ ପରେ ବହୁତ ବିଳମ୍ବ ହୋଇଯିବ।" ସରଳ ଏବେ ବି ଦ୍ୱନ୍ଦ୍ୱରେ ଥିଲା। ସେ ବିବେକର କଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନଥିଲା, କାରଣ ପୋଖରୀରେ ଏବେ ବି ପର୍ଯ୍ୟାପ୍ତ ଜଳ ଥିଲା। କିଛି ଦିନ ପରେ ପୋଖରୀର ଅଧିକାଂଶ ଜଳ ଶୁଖିଗଲା। ସରଳ ଏବେ ଭୟଭୀତ ହୋଇଗଲା ଏବଂ ବିବେକର କଥା ମନେ ପକାଇଲା। ସରଳ ବିବେକକୁ ଡାକିଲା, "ବନ୍ଧୁ ବିବେକ, ମୁଁ ଭୁଲ କରିଛି। ଦୟାକରି ମୋତେ ସାହାଯ୍ୟ କର।" ବିବେକ ତାର ବନ୍ଧୁକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲା। ସେ ସରଳକୁ ନିଜ ଥଣ୍ଟରେ ଧରି ଧୀରେ ଧୀରେ ଉଡ଼ିବାକୁ ଲାଗିଲା ନୂଆ ନଦୀ ଆଡ଼କୁ। ଶେଷରେ ସେମାନେ ଏକ ବଡ଼ ପ୍ରବାହିତ ନଦୀରେ ପହଞ୍ଚିଲେ। ସରଳ ନୂଆ ଜଳରେ ଖୁସିରେ ପହଁରିଲା ଏବଂ ବିବେକକୁ ତାର ବୁଦ୍ଧି ଏବଂ ବନ୍ଧୁତା ପାଇଁ ଧନ୍ୟବାଦ ଦେଲା। ସେଦିନଠାରୁ ସରଳ ଜାଣିଲା ଯେ ବୁଦ୍ଧିମାନ ପରାମର୍ଶ ଶୁଣିବା କେତେ ଗୁରୁତ୍ୱପୂର୍ଣ୍ଣ।